ଆଜି ସକାଳୁ ଆରମ୍ଭ ହୋଇଯାଇଛି ଲଘୁଚାପ ଜନିତ ବର୍ଷା। ଏହି ବର୍ଷାକୁ ନେଇ ଚାଷୀମାନେ ବହୁତ ଖୁସି ଥିବା ବେଳେ ତାଙ୍କ ବିଲ ମରୁଡ଼ି ପଡ଼ୁଥିବା ବେଳେ ବର୍ଷା ବହୁତ କାମ ଦେଇଛି। ଆଉ ଆଗେଇ ଚାଲିବ ଏବେ ଚାଷ କାମ, ଯାହାକି ବହୁତ ସୁନ୍ଦର ଭାବେ ବର୍ଷା ଆଜି ଆରମ୍ଭ ହୋଇଯାଇଛି ସକାଳୁ। ଆପଣ ତ ଭଲ ଭାବେ ଦେଖିପାରିବେ, ଦେଖିପାରୁଥିବେ ପାଣି ବର୍ତ୍ତମାନ ବି ବିଲରେ ମୁଣ୍ଡେ ମୁଣ୍ଡେ ପାଣି ଠିଆ ହେଇଯାଇଛି। ଆସନ୍ତୁ ପଚାରି ବୁଝିବା ଜଣେ ଚାଷୀଙ୍କୁ। ଇଏ ସକାଳୁ ଲଘୁଚାପ ଜନିତ ବର୍ଷା ହେଇଥିବାରୁ ଆସନ୍ତୁ ଚାଷୀଙ୍କୁ ପଚାରି କିଛି ବୁଝିବା। କ'ଣ ଆଜି ବର୍ଷା ହେବାରୁ କ'ଣ ଅନୁଭବ କରୁଛନ୍ତି? ହଁ, ବର୍ଷା ହେବାରୁ ମନ ଟିକେ ଖୁସି ଅଛି। ଆଉ ଆଗରୁ ତ ବର୍ଷା ନଥିଲା, ବର୍ତ୍ତମାନ ଆଜି ଦିନ ସାରା ବର୍ଷା ଏମିତି ଟୁପୁ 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 ହେବାରୁ ପାଣି ମୁନ୍ଦେ ମୁନ୍ଦେ ହେଇଗଲାଣି। ଆମେ ତଳି ତୁଳା ପକେଇ ପାରୁନଥିଲୁ, ଏବେ ପକେଇବୁ। ଆଗରୁ କେତେ ଦିନ ହେଲା ବର୍ଷା ହେଇନି? ବର୍ଷା ତ ଟୋଟାଲ ନାହିଁ, ଆଷାଢ଼ ମାସରେ ନାହିଁ, ଶ୍ରାବଣ ମାସରେ ଆସିକି ଆଜି ଶେଷ ଭାଗ ହେଲାଣି, ବର୍ଷା ଆଜି ଆରମ୍ଭ ହେଲା। ଲୋକ କହିବାକୁ ଚାହୁଁଛନ୍ତି ଯେ ଆଷାଢ଼ ମାସ ଯାଇ ଶ୍ରାବଣ ମାସ ଅଧା ହେଇଗଲା, ବର୍ଷା ହେଉନାହିଁ। ମାଉସୀ ଜଣେ ଗୋବର ଆଣିକି ଆସିଥିଲେ ତାଙ୍କ ଖାତକୁ, ଆମେ ଦେଖିଲୁ। ଆସନ୍ତୁ ପଚାରି ବୁଝିବା କେତେବେଳୁ ତାଙ୍କ ଆଡ଼େ କେତେ ବର୍ଷା ହେଲାଣି। ମାଉସୀ, କେତେବେଳୁ କ'ଣ ବର୍ଷା ହେଲାଣି? ଆରେ ବାପ, ବର୍ଷା ତ ନାହିଁ, ଆଉ ଆଷାଢ଼ ଗଲା, ଏ ଶ୍ରାବଣ ମାସରେ ଟିକେ ବର୍ଷା ହେଲାରୁ ସକାଳୁ ମନ ଟିକେ ଖୁସି ଲାଗୁଛି। ଆଉ କ'ଣ ତଳି ତୁଳା ତ ପଡ଼ିପାରୁନି, ପାଣିର ସମସ୍ୟା ନାହିଁ, ଆଉ ଏମିତି ତ କଥା, ଆଉ କ'ଣ କହିବୁ ଆମେ। ଆଉ ଆପଣଙ୍କ ଆଡ଼େ ପାଣି କିଛି ବ୍ୟବସ୍ଥା ଏପର୍ଯ୍ୟନ୍ତ ସରକାର କରିନାହାନ୍ତି? ନାଇଁ ନାଇଁ। ଏ ଗୋଟାଏ ଦିନ ବର୍ଷାରେ ଆମେ ଘରୁ ବାହାରି ପାରୁନୁ। ଆଉ ତ ଅଛି। ସରକାର କ'ଣ ରୋଡ଼ କରୁନାହାନ୍ତି? ଏ ନା, ଘରେ ଘରେ ଢଳେଇ, କିନ୍ତୁ ଏପଟେ ପାଣି ନାହିଁ ନା ରୋଡ଼ ନାହିଁ। ଘରେ ଘରେ ଟ୍ୟାପ୍, ଏ ଘରକୁ ସେ ଘର, ସେ ଘରକୁ ଏ ଘର, କିନ୍ତୁ ଆମର ଇଆଡ଼େ ଦେଖୁନ ରୋଡ଼ କେମିତି ହବ ବୋଲି 3 ବର୍ଷ ହେଇଗଲା, ହବ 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 ହେଇପାରୁନାହିଁ। ବର୍ତ୍ତମାନ ବି ସ୍ଥାନୀୟବାସୀ କହିବାକୁ ଚାହୁଁଛନ୍ତି ଯେ 3 ବର୍ଷ ହେଲା ସରକାର କହୁଛନ୍ତି, କିନ୍ତୁ ରୋଡ଼ ନାହିଁ କି ପାଣି ନାହିଁ। ଭୟରେ ବ୍ୟବସାୟକ ଆଣିଲେ ଅଟେ ଅଟେ ଆଳୁ, କମ ଦରରେ କିଣି ଅଧିକା ଦମରେ ବିକିବା ପାଇଁ ଆଣି ଷ୍ଟ୍ରକ୍ ମାଇଲେ ଆଳୁ। ଏ ଗରିବ ଚାଷୀଙ୍କୁ ହଇରାଣ ହନ୍ତସନ୍ତ କରିବେ ବେପାରୀ। ବର୍ତ୍ତମାନ ପାଇଁ ମଉସା ଜଣେ ଦଶପଲ୍ଲାରୁ ଆସି ପୁରୀ ଜିଲ୍ଲାରେ ରହିଥିବା ବେଳେ ଏ ବର୍ଷା ନ ହେବା ହେତୁ ସେ 8 ଦିନ ହେଲା ବସି ରହିଛନ୍ତି, କାମ ହେଉନାହିଁ। ଆଉ ଆଜି ବର୍ଷା ହେବାରୁ ମଉସାଙ୍କ ମନ ଟିକେ ବହୁତ ଖୁସି ଅଛି। ଆମେ ଆସ ମଉସାଙ୍କୁ କିଛି ପଚାରି ବୁଝିବା ଏ ବର୍ଷା ସକାଶୁ କେମିତି କ'ଣ ଅଛି। ମଉସା କୁହନ୍ତୁ। ହଁ, ବର୍ଷା ମୋ ମନ ଖୁସି, ଆମେ ବସି ରହିଛୁ। ଆଉ ବର୍ଷାର ଯୋଗୁଁ ଆମେ କିଛିଟା ଉପକୃତ କାଲିଠୁ ଆମେ ପାଇବୁ, କାମରେ ଆମ ଯୋଗଦାନ ହେବ। ଆଉ ଆମେ ବି ବସିଲୁଣୁ 8 ଦିନ, ଖାଇବା ବି ପାରୁନଥିଲୁ। ଆଉ ବର୍ଷା ହେବାର ମନ ଭାରି ଖୁସି ଅଛି ଆମ ମନ ବି। ଆପଣ ମଉସା ଚାଷ କରନ୍ତି? ହଁ। ମଉସା ବହୁତ ବଡ଼ ଚାଷୀ। ଚାଷ କରିବା ପାଇଁକା ସିଏ ଆସିଥିଲେ ଦଶପଲ୍ଲାରୁ ପୁରୀ ଜିଲ୍ଲାକୁ। ଗାଡ଼ିଆ ପୋଖରୀ ପଡ଼ିଛି ଖାଲି, ପାଣି ନାହିଁ, ନାଳ ଯାଇଛି ଶୁଖି। କ'ଣ ବର୍ଷା ହେବାରୁ ପାଣି ହେବ? ଚାଷୀ କ'ଣ ଚାଷ କରିବେ? ହ୍ୟାଲୋ ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ନିଶ୍ଚୟ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଘଣ୍ଟି ବଜାଇ ଦେବେ। ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରିବେ।